ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଖୁଦପେଜ ଗ୍ରାମର ଆଦିବାସୀ ଡାକ୍ତରୀ ଝିଅ ସୁସ୍ମିତା ମାଝୀ ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜରେ MBBS ପାଠରେ ଉତ୍ତୀର୍ଣ୍ଣ ହୋଇ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଯୁକ୍ତି ପାଇ ଆଦିବାସୀ ସମାଜ ପାଇଁ ଗୌରବ ଅର୍ଜନ କରିଛନ୍ତି। ତାଙ୍କ ବାପା ବୁଟୁଲୁ ମାଝୀ ଆସିଷ୍ଟାଣ୍ଟ କମିଶନର GST ମଧ୍ୟପ୍ରଦେଶର ଜବଲପୁରଠାରେ କାର୍ଯ୍ୟରତ ଥିବାବେଳେ ମାତା ସୈରେନ୍ଦ୍ରୀ ମାଝୀ ଗୃହିଣୀ ଭାବରେ ପରିଚିତ। ଆଜି ତାଙ୍କୁ ଗଣସମାଜ ପକ୍ଷରୁ ତିଖାଳି ବଙ୍ଗଳାଠାରେ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ଜୟରାମ ମାଝୀ, ଧନଞ୍ଜୟ ମାଝୀ, ଲବିରାମ ମାଝୀ, ମଝିଆ ମାଝୀ, ଶ୍ରୀକାନ୍ତ ସିଂ ମାଝୀ, ସିଙ୍ଗଲସାହେ ମାଝୀ, ଯୌବନ ମାଝୀ, ପବିତ୍ର ମାଝୀ ଓ ଗଣସମାଜର ଅନେକ ମହିଳା ପୁରୁଷ ଉପସ୍ଥିତ ରହି ଡାକ୍ତର ସୁସ୍ମିତା ମାଝୀଙ୍କୁ ସମର୍ଥନା ଜଣାଇଥିଲେ। ଆଜି ଗଣସମାଜ ଲାଗି ଗୋଟେ ଗୌରବ ଅର୍ଜନ କରିଛନ୍ ନୂଆପଡ଼ା ଡିଷ୍ଟ୍ରିକ୍ଟର, ସାରା ପଶ୍ଚିମ ଓଡ଼ିଶାର। କାଣ କହିବେ ତାର ଉପରେ? ମୁଇଁ କହିବି ଆମର ଯେତିକି ବି ଝିଅ ପୁଅ ଯିଏ ବି ଘରେ ଅଛନ୍ତି ସମସ୍ତଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼େଇ ଚାଲନ୍ତୁ। ସେମାନଙ୍କୁ ଯେମିତି ବାଧା କିଛି ବି ଆସିଲେ ସେମାନଙ୍କୁ ହେଲ୍ପ କରିବା ଲାଗି ଆମର ବହୁତ ସାରା ସାଙ୍ଗ, ଆମର ଗୋଟେ ନିଜର ସମାଜ ଗୋଟେ ଅଛି ଯେ ସେମାନଙ୍କୁ ଆଗକୁ ବଢ଼େଇବାରେ ବହୁତ ହେଲ୍ପ କରିବା, ତ ସେମାନଙ୍କ ହେଲ୍ପ ନେଇକି ବି ଏମାନେ ଆଗକେ ବଢ଼ି କରି ଗୋଟେ ନିଜର ଲାଇଫ୍ରେ ଗୋଟେ ବଢ଼ିଆ ସକ୍ସେସ୍ ପାଇପାରିବେ। ସେତିକି ଲାଗି ସେମାନେ ଖାଲି କଷ୍ଟ କରିବା ଲାଗି ପଡ଼ବା, କଷ୍ଟ କଲେ ସବୁ କିଛି ମିଳିଯିବ, ସେତିକି ମୁଁ ଚାହୁଁଛି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24। Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ 916 ଶ୍ରୀରାମ ଦୋକାନ। ସରକାରଙ୍କ ଦ୍ୱାରା 916 ହଲମାର୍କ, ଯାହାର ଆଣ୍ଟିକ୍ ଜୁଏଲେରୀ, କଲିକତା ଜୁଏଲେରୀ, ପାଉଁଜିଠୁ ନେଇକି ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ 916 ଶ୍ରୀରାମ ଦୋକାନରେ। 100% ଶୁଦ୍ଧ ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ ଜଗତସିଂହପୁର ବଡ଼ ବଜାରରେ ଥିବା 916 ଶ୍ରୀରାମ ଦୋକାନ। ମୋବାଇଲ ନମ୍ବର 9437196456।